मु का सहित कंपिट कंपिटिशन को जाए ना सहित कंपिट कैनि मुस भर ना राज्यर संगठन पर कांग्रेस स्वार्थपाई सर्वसाधारण स्वार्थपाई जहाँ आवश्यकता मुता करे एवं पीसीसी सभापति किए हम किए हबनि से राहुल गांधी सोनिया गांधी आमर जितेन्द्र सिंह से माने बुझे एवं गत काली वर्किंग प्रेसिडेंट टू आरंभ विभिन्न गत काली जो कहले जे राज्य पीसीसी आउ दिल्ली रे एआईसीसी रो समन्वयता रहुनी एटा एक दुर्भाग्यजनक कथा जो समन्वयता रहुनी ताले निश्चित भाव दुर्भाग्यजनक कथा कि मु जानवर समन्वयता प्राय थाउचे थाउचे ନାଇଁ ନିରଞ୍ଜନ ବାବୁ ବାରମ୍ବାର କହୁଛନ୍ତି ଯେ ମୁଁ ମୋର ବୟସ ହେଲାଣି ପିସି ସଭାପତି ଆଉ ହେବାକୁ ମୁଁ ଚାହୁଁନି ଏ କଥା ସେ ବାରମ୍ବାର କହିଛନ୍ତି କହିଛନ୍ତି ଏଇଟା ସତ୍ୟ ଏଆଇସିସି ତାର ଯେଉଁ କମିଟି ହେବା କଥା ଏବେ ଯେଉଁ ୟୁଥ୍ କଂଗ୍ରେସ ଭିତରେ ଗଣ୍ଡଗୋଳ ପ୍ୟାନେଲ ଯେଉଁ ସ୍ପୋକ୍ସମ୍ୟାନ୍ ପ୍ୟାନେଲ ଭିତରେ ଗଣ୍ଡଗୋଳ ଏ ଯେଉଁ ଗଣ୍ଡଗୋଳ ହେଉଛି ଏ କଂଗ୍ରେସ ପାଇଁ ବହୁତ କ୍ଷତିକାରକ ପିସିସି ସଭାପତି ଦାୟିତ୍ୱ ନେଇକରି ସିଏ ସବୁ ଆକୁ ସମାଧାନ କରିବା ଦରକାର ଦରକାର ପିସିସି ସଭାପତି ଦାୟିତ୍ୱ ନେଇ ସମାଧାନ କରିବେନି ଦିନକୁ ଦିନ ବିଶୃଙ୍ଖଳା ବଢ଼ି ବଢ଼ି ଚାଲିବ ଯଦି ନିରଞ୍ଜନ ବାବୁ ଚାହୁଁନାହାନ୍ତି ତାହେଲେ ଏଆଇସିସି ନିଷ୍ପତ୍ତି ନେବା ଉଚିତ ନିରଞ୍ଜନ ବାବୁ ଯଦି ଚାହୁଁନାହାନ୍ତି ଏଆଇସିସି ନିଷ୍ପତ୍ତି ନେବା ଉଚିତ କାରଣ ମୁଁ କେବେ କେଉଁ ପିସି ସଭାପତିକୁ ବିରୋଧ କରିନି ଗୋଟିଏ ଜଣେ ମାତ୍ର ଛାଡ଼ିଦେଲେ ମୁଁ କେବେ ବିରୋଧ କରିନି ଏବେ ବି ନିରଞ୍ଜନ ବାବୁଙ୍କ ସାଙ୍ଗରେ ମୋର ଭଲ ସମ୍ପର୍କ ରହିଛି ରହିଥିବ ମୁଁ ନିରଞ୍ଜନ ବାବୁଙ୍କୁ କେବେ ହେଲେ ବିରୋଧ କରିନି କରିବାର ବି ପ୍ରଶ୍ନ ଉଠୁନି କରିବାର ବି ପ୍ରଶ୍ନ ଉଠୁନି ଦେଖାଯାଉ କ'ଣ ହେଉଛି ସମୟ ଆସିଲେ ଜଣାପଡ଼ିବ ଆପଣଙ୍କ ନାଁଟା ବେଶୀ ଚର୍ଚ୍ଚା ହେଉଛି ଭୁବନେଶ୍ୱରରେ ବରିଷ୍ଠ ନେତା ମଧ୍ୟ ଆପଣଙ୍କର ନାଁକୁ ମୋତେ କିଛି ବରିଷ୍ଠ ନେତା କହୁଥିଲେ ମୁଁ କହିଲି ନା ଅଛି ଆମର ଅର୍ଥବଳ ନା ଅଛି ବାହୁବଳ ନା ଅଛି ସରକାରୀ କଳ ଏ ତିନିଟା ଯାକ ଜିନିଷ ମୋ ପାଖରେ ନାହିଁ କିନ୍ତୁ ସାଧାରଣ ଲୋକଙ୍କ ପାଖରେ ମୁଁ ଅଛି ଶୁଣନ୍ତୁ ମୁଁ ଆଗରୁ ବି କହିଛି ଏବେ ବି କହିଛି ମୁଁ ମାଗିବାର ନାହିଁ ମିଳିଲେ ଛାଡ଼ିବାର ନାହିଁ ଶୁଣନ୍ତୁ ଇଏ ପିସିସି ପ୍ରେସିଡେଣ୍ଟ ତାଙ୍କ ଭିତରେ ଯିଏ ସଭାପତି ହେଲେ ସମସ୍ତଙ୍କୁ ୟୁଥ୍ କଂଗ୍ରେସର ଯିଏ ସଭାପତି ହେଲେ ସମସ୍ତଙ୍କୁ ଡାକିକିରି ବସିକିରି ତାହିଁରେ ଆପାସ ମିଳିମିଶା ଏବଂ ସ୍ନେହ ଶ୍ରଦ୍ଧା ପ୍ରେମରେ ଏଗୁଡ଼ା ସବୁ କରିବାର ଥିଲା ଯେହେତୁ କାହା ସହିତ କାହାର ସମନ୍ୱିତ ନାହିଁ ସେ ଘଟଣାଟି ଘଟିଛି କମିଟି ଚାରିଜଣିଆ କମିଟି ହେଇଛି କମିଟି ଆଜି ଇନକ୍ୱାରି ହେବ ଏବଂ ରିପୋର୍ଟ ଦେବେ ଯାହା ଯିଏକି ତାହେଲେ ଗିଲ୍ଟି ଥିବ ତା ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବ